ଅଧୀନରେ ଆର୍ଏସ୍ଏସ୍ ସର୍ ସଂଘ ଚାଳକ ଅଖିଳ ଭାରତୀୟ ସାହିତ୍ୟ ପରିଷଦ କାର୍ଯ୍ୟକ୍ରମରେ ହେଲେ ସାମିଲ। ସାହିତ୍ୟ ମାଧ୍ୟମରେ ସର୍ବଜନ ହିତାୟ ସର୍ବଜନ ସୁଖାୟର ବାର୍ତ୍ତା ଦେଲେ। ସୋଆ ବିଶ୍ୱବିଦ୍ୟାଳୟରେ 17ଟି ଭାଷାର ସାହିତ୍ୟିକଙ୍କୁ ସମ୍ବର୍ଦ୍ଧନା। ବିଭିନ୍ନ ଭାଷାରେ ସାହିତ୍ୟ ମାଧ୍ୟମରେ ସଂସ୍କୃତି ପରମ୍ପରା ଏବଂ ଐତିହ୍ୟର ପ୍ରଚାର ପ୍ରସାର କରୁଥିବା ସାହିତ୍ୟିକଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗଦେଇ ସାହିତ୍ୟକୁ ସମାଜର ଅପରିହାର୍ଯ୍ୟ ଅଙ୍ଗ ବୋଲି କହିଛନ୍ତି ଆର୍ଏସ୍ଏସ୍ର ସରସଂଚାଳକ ଡକ୍ଟର ମୋହନ ରାଓ ଭାଗବତ। ଲେଖା ସମାଜର ସକାରାତ୍ମକ ଦିଗକୁ ମଜବୁତ କରୁଥିବା ବେଳେ ଭାରତରେ ଅନେକ ପୁସ୍ତକ ଏବେ ଭୁଲ ମାର୍ଗ ଦେଖାଉଥିବା ସେ କହିଛନ୍ତି। ଏଥିପାଇଁ ଯୁବପିଢ଼ିଙ୍କୁ ସମାଜ ସଂସ୍କାରକ ଭୂମିକା ନେବାକୁ ଆହ୍ୱାନ ଦେଇଛନ୍ତି ମୋହନ ଭାଗବତ। ସଭାରେ ସମ୍ମାନିତ ହୋଇଛନ୍ତି ଓଡ଼ିଆ ଲେଖକ ବୈଷ୍ଣବ ଚରଣ ମହାନ୍ତି, ମରାଠୀ ଭାଷା ଲେଖକ ପ୍ରଫେସର ଶ୍ୟାମା ଘୋନ୍ସେ, ପଞ୍ଜାବୀ ଭାଷୀ ପଦ୍ମଶ୍ରୀ ପ୍ରଫେସର ହରମହେନ୍ଦ୍ର ସିଂ ବେଦୀ, ମାଲାୟମ ପାଇଁ ଶ୍ରୀ ଆଶା ମେନନ, ସିନ୍ଧି ଭାଷା ପାଇଁ ଡକ୍ଟର କମଲା ଗୋକାଲାନୀଙ୍କୁ ସମ୍ମାନିତ କରାଯାଇଛି। ଏଥିସହିତ କାର୍ଯ୍ୟକ୍ରମରେ ଓଡ଼ିଶାରେ ସଂଘ ଦ୍ୱିତୀୟ ସଂକଳନ ଏବଂ ସାହିତ୍ୟ ପରିଷଦର ବିଶେଷାଙ୍କ ପୁସ୍ତକ ଉନ୍ମୋଚିତ କରିଥିଲେ ମୋହନ ଭାଗବତ। ये तो सबकी आवश्यकता है, पूरे समाज को साहित्य प्रेरित करता है। डॉक्टर अंबेडकर साहब ने कहा है कि दुनिया में कोई भी बड़ा परिवर्तन आने के पहले एक बड़ी आध्यात्मिक जागृति होती है, और ये सत्य बात। ସମ୍ମିଳନୀରେ ସାହିତ୍ୟ ଓ ସାହିତ୍ୟିକଙ୍କ ପ୍ରସଙ୍ଗରେ ମତ ରଖିଥିଲେ ଆର୍ଏସ୍ଏସ୍ ସରସଂଘ ଚାଳକ। ପାଖାପାଖି ଏକ ଘଣ୍ଟା ଧରି ସାହିତ୍ୟ ପରିଷଦ ରାଷ୍ଟ୍ରବାଦ, ସନାତନ ଧର୍ମ ଏବଂ ସାମାଜିକ ପରିସ୍ଥିତି ଉପରେ ଆଲୋଚନା ରଖିଥିଲେ। ଦ୍ୱିତୀୟ ଦିନ କାର୍ଯ୍ୟକ୍ରମରେ 300ରୁ ଅଧିକ ସାହିତ୍ୟିକ ଯୋଗ ଦେଇଥିଲେ। ବିଭିନ୍ନ ରାଜ୍ୟର ସାହିତ୍ୟ, ଭାଷା, ଆଞ୍ଚଳିକ ଚଳନୀକୁ ଉଜ୍ଜୀବିତ କରିବାକୁ ସାହିତ୍ୟକୁ ପ୍ରେରଣା ଦେଇଥିଲେ ମୋହନ ଭାଗବତ। ସମାଜରେ ନୂଆ କିଛି ପରିବର୍ତ୍ତନ କରିବାକୁ ହେଲେ ସାହିତ୍ୟ ଏକ ବଡ଼ ଅସ୍ତ୍ର। ତେଣୁ ସକାରାତ୍ମକ ଦିଗରେ କଲମ ଚାଲିଲେ ଭାରତର ସାହିତ୍ୟ ଆହୁରି ରୁଦ୍ଧିମନ୍ତ ହୋଇପାରିବ ବୋଲି ମତ ରଖିଛନ୍ତି ବୁଦ୍ଧିଜୀବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ନାରାୟଣ ଜେନା, ଉମେଶ ମହାରଣାଙ୍କ ସହ ବିଶ୍ୱନାଥ ବିଷୋଇ ଏବଂ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।